ଏ ହେଉଛି କୋକସରା ବ୍ଲକ ଆମପାଣି ପଞ୍ଚାୟତ ଆଦିବାସୀ ବହୁଳ ଗାଁ ଆନ୍ଦିଝରନ୍। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସମସ୍ତ ସାଧାରଣତଃ ଗରିବ ଓ ଦିନ ମଜୁରିଆ। ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନାହିଁ। କାହାର ଯଦି ସ୍ୱାସ୍ଥ୍ୟ ଖରାପ ହୁଏ ଖଟିଆରେ ଭୁଆ ହୋଇ କିଛି ବାଟ ନେଲା ପରେ ମିଳିଥାଏ ଆମ୍ବୁଲାନ୍ସ ସେବା। ସବୁଦିନିଆ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ଯିବା ଆସିବା କରିବାରେ ଅନେକ ସମସ୍ୟା ଭୋଗିଥାନ୍ତି ଗାଁ ଲୋକେ। ଗାଁରେ ଥିବା ଅନେକ ଛୋଟ ଛୋଟ ପିଲା ଅନେକ ଦୂର ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥାନ୍ତି, ତେଣୁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ପାଇଁ ମଧ୍ୟ ଦାବି କରି ଆସୁଛନ୍ତି ଗ୍ରାମବାସୀ। ରାସ୍ତା ନି କିଛୁ ନି ମିଲବାର ଆମର ଗାଁକେ, ବାତା ନି ମିଲବାର କିଛୁ, ଆର ସ୍କୁଲ ଆସିଲା ସ୍କୁଲ ଖଟିଗଲା। ଅଙ୍ଗନବାଡ଼ି ତ ଦିନମାନ ଦଉଛେ, କେନ୍ ମାସେ ଦଉଛେ କେନ୍ ମାସେ ନି ଦେବା, ମାନକେ ଦେବାର ନି କିଛୁ ନି, ବଡ଼ ଲୋକେ ପୁଣି ବାତା ମିଲବାର ନି କିଛୁ ନି ମିଲବା। ହଁ କଣା ଚୋଟା ମୁଇଁ ତ ଖାଣି ଲୋକେ ନା, ଚୋଲ ଆନି ଗଲେ ପୁଣି ହଁ କରିଦେବୁ ବାତା କରିଦେବୁ ବୋଲୁଛେ, ତାର ମୂଲ୍ୟ ନି କରିଦେବାର ନି। ରାସ୍ତା ଗାର୍ଡ ସବୁ ଅସୁବିଧା ଆଜ୍ଞା, ପାନି ପୁନି ସୁଚାଇଟା ଆଜ୍ଞା, ଜରନ ପାନି ଖାଉଛୁ ଆଜ୍ଞା, ପାନି ପୁନି ଖାଇବାର ଲାଗି ଅସୁବିଧା ସବୁ କିଛି। ହଁ ଦୁଇଟା ଆଜ୍ଞା ଗାଧବାର ଲାଗି ଗୋଟେ ଡଙ୍ଗା ଘାଟ ଅଛେ ଆଜ୍ଞା, ଆର ରାସ୍ତା ଘାଟ ବି ସବୁ ଅସୁବିଧା ଆଜ୍ଞା, ବର୍ଷା ମାସେ ପୁଣି ଯିବାକୁ ନେବାର ପଲିଆ ଘାଟ ଅସୁବିଧା, ରାସ୍ତା ବି ଅସୁବିଧା। 200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ତିନୋଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଗାଁରେ ପ୍ରାୟତଃ ପାଣିର ସମସ୍ୟା ଲାଗି ରହିଥିବା ବେଳେ ଝରଣା ପାଣିକୁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ଗାଁରେ ଅନେକ ବୃଦ୍ଧ ବୃଦ୍ଧାଙ୍କ ପାଖରେ ଆଜି ଯାଏଁ ଭତ୍ତା ଓ ଆବାସ ଯୋଜନା ପହଞ୍ଚି ନାହିଁ। ରାସ୍ତା ସମସ୍ୟା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଥିସହ ଏଠାରେ ପାଣି ପିଇ ସ୍ୱାସ୍ଥ୍ୟ ଖରାପ ହେଉଥିବା ମଧ୍ୟ ଲୋକେ କହିଛନ୍ତି। ବିଜୁଳି ଲାଗି ବହୁତ ଅସୁବିଧା ଆଜ୍ଞା, ତାପରେ 2 ନମ୍ବର ରାସ୍ତାରେ ବି ବହୁତ ଅସୁବିଧା, ଆଉ ରାସ୍ତା ଆପଣ ଆସିଲା ଦେଖିପାରିଲେ, ଆଉ ବ୍ରିଜ୍ ନାହିଁ, ବର୍ଷା ଦିନ ବହୁତ କିଛି ଆମେ ବହୁତ ଡିଫିକଲ୍ଟ ରହୁଛୁ, ଆଉ ବଜାର ଯେକୌଣସି ଗଲାବେଳେ ବି ବାକି ଗୋଟେ ପେସେଣ୍ଟ ଯଦି ବହୁତ ସିରିୟସ୍ ହେଇଗଲା ତାଙ୍କେ ନେବା ପାଇଁ ବି ବହିକିନା ନେଉଛୁ, ଆଉ ରାସ୍ତାର ଯେତେବେଳେ ପାର କରିବା ପାଇଁ ଆମକୁ ବହୁତ ଡିଫିକଲ୍ଟରେ ଯାଉଛୁ ଆଜ୍ଞା, ଆଉ ଗଲା ସମୟରେ ବି ପାର କଲା ସମୟରେ ବି ବହୁତ କିଛି ଆମକୁ ଯିବା ପାଇଁ ବହୁତ ସମୟ ଲାଗୁଛି, ବହୁତ କିଛି ପ୍ଲାନ୍ କରିକିନା ଆମେ ଯାଉଛୁ। ଆନ୍ଦିଝରଣର ମୌଳିକ ସମସ୍ୟା ଉପରେ ମୁଇଁ ପ୍ରଶାସନ ସହିତ ଆଲୋଚନା କରିବି, ତାଙ୍କର ମୌଳିକ ସୁବିଧା ଯୋଗାଇବା ପାଇଁ ବିହିତ ପଦକ୍ଷେପ ନିଆଯିବ। ଠିକ୍ ଅଛି, ନଳକ ତିଆରି କରିବା ପାଇଁ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେବି, ଆଉ ସେଠି ଯାହା ବି ତ ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନ ସହିତ ଆଲୋଚନା କରିବି। କେବେ ଏହିସବୁ ସମସ୍ୟା ପ୍ରତି ପ୍ରଶାସନର ନଜର ପଡ଼ିବ ଓ ଏହାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।